ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଦାନା। ଏହି ବାତ୍ୟାଟି ଆସନ୍ତା କାଲି କିମ୍ବା 25 ତାରିଖ ସକାଳ ବେଳକୁ ଏକ ସିଭିୟର ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବାନି ପୂର୍ବାନୁମାନ କରାଯାଉଛି। ଏହାକୁ ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜିକା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦାନାର ପ୍ରଭାବରେ ଉପକୂଳ ଅଞ୍ଚଳଗୁଡ଼ିକରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ସନ୍ଧ୍ୟା କିମ୍ବା ରାତ୍ରି ବେଳକୁ ବର୍ଷା ପବନ ମାତ୍ରା ବଢ଼ିବ। ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି ବାତ୍ୟା ଦାନା। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଏହି ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକ ଅତିପ୍ରବଳ ବର୍ଷା ହେବା ସହିତ 100ରୁ 150 କିଲୋମିଟର ବେଗରେ ପବନ ଦେଖିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓ ଆପଣମାନେ କେଉଁ ଜିଲ୍ଲାର ଦେଖୁଛନ୍ତି ନିଶ୍ଚୟ ଗୋଟିଏ କମେଣ୍ଟ କରି ଜଣାନ୍ତୁ। ବାତ୍ୟାକୁ ନେଇ ପୁଣି ଆସିଛି ବଡ଼ ଖବର। ପାରାଦୀପ ରାଡାର ତଥ୍ୟ ଅନୁସାରେ ମିଳିଛି ବଡ଼ ସୂଚନା। ଭଦ୍ରକ ଓ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଛୁଇଁଛି ବାତ୍ୟାର ବାହ୍ୟ ବଳୟ। ଏହା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଛି। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଆସୁଛି। କ୍ରମେ ଏହା ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହା ଗତିରେ ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଉଛି, ଫଳରେ ସମୁଦ୍ର ଭିତରେ ଏହା ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ବିଭାଗର ସୂଚନା ମୁତାବକ ଏବେ ପାରାଦୀପଠାରୁ ପ୍ରାୟ 500 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ପ୍ରାୟ ସବୁ ଅଞ୍ଚଳରେ ଦେଖାଯିବାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ତେବେ ଆସନ୍ତା କାଲି ବେଳକୁ ଏହାର ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି, କାହିଁକିନା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯାଜପୁର ଜିଲ୍ଲାକୁ ଅତ୍ୟନ୍ତ ଚେତାବନୀ ଯୋଜନା ଜାରି କରାଯାଇଛି। ତେବେ ଏହି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଯିବ। ତା ସାଙ୍ଗେ ସାଙ୍ଗେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେଉଁଝରକୁ ମଧ୍ୟ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସହିତ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ହଳଦୀ ଚେତାବନୀ ଜାରି ହୋଇଛି। ସବୁଠୁ ବଡ଼ କଥା ହେଉଛି ବାତ୍ୟା ଦାନା ପ୍ରଭାବରେ କାଲିଠୁ ପବନ ବର୍ଷା ଆରମ୍ଭ ହୋଇଯିବ। ତେବେ ଜାରି ହୋଇଥିବା ସୂଚନା ମୁତାବକ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ପବନ ଝଡ଼ ହୋଇପାରେ। ଏହା ପ୍ରଭାବରେ ଗଛ ମଧ୍ୟ ଉପୁଡ଼ିବାନି ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ ଏବଂ ଝଟକା ପବନ 120 ରହିବ। ତା ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ ଏବଂ ଝଟକା ପବନ 80ରୁ 100 ରହିପାରେ। ତା ସହିତ ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ତା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ପବନ ଯାହାକି 40ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି।